କାହିଁଥି ଲାଗି ମନା ହେସି ସମ୍ବଲପୁରୀ ଦିନ କିଏ ସେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଜାଣବା ଲାଗି ଦେଖୁନ ଆମର ରିପୋର୍ଟ। ସମ୍ବଲପୁରର ତମେ ବାବୁ ତମର ସମ୍ବଲପୁର ଅବଲ ସମ୍ବଲପୁରୀ ଲେଖ ଅବଲ ସମ୍ବଲପୁରୀ କହ ସମ୍ବଲପୁରୀ ସୁର ଇ ଲେଖା ପଢ଼ିଲେ ଆଖି ଝଲସି ଯାଏସି ସେ ଗୁଟେ ନ ଚେହେରା। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ କୋଶଲି ସାହିତ୍ୟତି ଗୋଟେ ଜଣାଶୁଣା ନା, ଯାହାଙ୍କ ଲାଗି ଇ ଭାଷା ସାହିତ୍ୟ ଆର୍ ସଂସ୍କୃତି ଏତ୍କି ନାଁ କରିଛି। ଆଜ୍ ହେଉଛେ ଅଗଷ୍ଟ ଏକ, ସେ ମହାମାୟୀଙ୍କର ଜନ୍ମଦିନ। ପଶ୍ଚିମାଞ୍ଚଳ ସଙ୍ଗେ ବିଶ୍ୱର ଭିନ୍ ଭିନ୍ ଜାଗାନେ ତାଙ୍କର ଜନ୍ମଦିନ ମନାବା ଲାଗି ମନାଉଛନ୍ ସମ୍ବଲପୁରୀ ଦିନ। ଦିନ ଯାକର ସମ୍ବଲପୁରୀ ନାଚ ଗୀତେ ଆର୍ ସମ୍ବଲପୁରୀ ପିନ୍ଧା ଉଡ଼ା କରିକିନା ମସଗୁଲ ଲୁକେ। 1913 ମସିହାରେ ସୋନପୁରେ ଜନ୍ମ ହୋଇଥିଲେ ଇ ମହାନାତ୍ମା। ତାଙ୍କର ମାଙ୍କର ଦେହାନ୍ତତାରୁ ସମ୍ବଲପୁରରେ ରହିକିନା ସେନର ଆଞ୍ଚଳିକ ଭାଷା ଉପରେ ଲେଖାଲେଖି ମୂଲ କଲେ। ଯାହା ଲାଗି ଆଜି ସମ୍ବଲପୁରୀ ଭାଷା ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ସେ ତାଙ୍କର ସ୍ୱପ୍ନ ଥିଲା ତାଙ୍କର ଭାଷା ସଂସ୍କୃତି ସବୁ ଟିକେ ଉଚ୍ଚକୋଟୀର ହଉ, ସମସ୍ତେ ଜାଣୁ, ହୃଦୟଙ୍ଗମ କରୁ ଆଉ ବୋଲି କହୁଥିଲେ। ସେଟାକେ ସବୁଦିନ ଲାଗି କେମିତି ଜାରି ରହିବା ସେଥିରେ ପ୍ରୟାସ ଚାଲୁ। ତାଙ୍କର ଭାଷା ପରମ୍ପରା ସବୁ ତାମାନେ ମାନ୍ୟତା ପାଉ ବୋଲେ ମୁଁ ଆହୁରି ବେଶୀ କୃତଜ୍ଞତା ଜ୍ଞାପନ କରିବି। ହଁ, ଭାଷା ସଂସ୍କୃତି ତାଙ୍କର ସମସ୍ତଙ୍କୁ ଯାହା ଅବଦାନ ଦେଇଛେ ସେଟା ତ ବର୍ଣ୍ଣନା କରବାର ଏଇଟା ନାହିଁ ନା, ବାକି ସେଟା ସବୁଦିନ ଯେନ୍ତାକି ଜାରି ରହୁ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରକର ଗୋଟେ ନ ଝି ଥିବାର ବେଲ୍କେ ତାଙ୍କର କେନ୍ସି ପୁଅ ନାଇଁଥାଇ। ତାଙ୍କର ଆଞ୍ଚଳିକ ଭାଷାରେ ଲିଖିତ କବିତା ଆର୍ ବ୍ୟାକରଣ ବ୍ୟାଖ୍ୟାକେ ନେଇକିନା ସେ 1972 ମସିହାନେ ସାହିତ୍ୟ ଏକାଡେମୀରୁ ପୁରସ୍କାର ବି ପାଇଲେ, ଯେନ୍ଟା ଆଇଜ୍ ବି ତାଙ୍କର ଝି ଘର କାନ୍ଥି ଝୁଲୁଛି। ସରକାର ତାଙ୍କର ସାହିତ୍ୟ କୃତିର ପୁନରୁଦ୍ଧାର କରବାର ସଙ୍ଗେ ସୁବର୍ଣ୍ଣପୁରନେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବନାଲେ, ତାଙ୍କୁ ପ୍ରକୃତ ସମ୍ମାନ ମିଳିତା ବୋଲି ପରିବାର ଲୋକ କହିଥିବାର ବେଳେକି ଇନେଇକି ସରକାରଙ୍କୁ ଦାବି କରାଯାଇଛେ, ହେଲେ କିହେ କଥାକେ ଗୁରୁତ୍ୱ ନାଇଁ ଦେବାର କହିଛନ୍ ସାହିତ୍ୟ ପ୍ରେମୀ। ତାଙ୍କୁ ସମ୍ବଲପୁରରେ ଯେନ୍ ହିସାବରେ ତାଙ୍କୁ ମାନିଛନ୍, ଯେନ୍ ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍, ଆଜି ବି ସେ ମରିକି ଏତେ ଦିନ ହେଲା ପରେ ସେ ଅମର ହେଇକି ତାଙ୍କର କଳାକୃତି ଲାଗି ସେ ଆଜି ବି ଅମର ହେଇକି ରହିଛନ୍, ସେଥିଲାଗି ମୁଁ ବହୁତ ଗର୍ବିତ। ତାଙ୍କର ଘରେ ଜନ୍ମ ହେଇ ତାଙ୍କ ନାତୁଣୀ ହିସାବରେ ମୋତେ ବହୁତ ଗର୍ବ ଅନୁଭବ କରୁଛେ। ସୋନପୁର ଯେହେତୁ ତାଙ୍କର ଜନ୍ମ ମାଟି, ତେଣୁ ତାଙ୍କର କଳା ସଂସ୍କୃତିକେ ସଂରକ୍ଷିତ କରିବା ଲାଗି ଆଉ ତାହାଙ୍କୁ ମନେ ରଖବା ଲାଗି ଗୋଟେ ଷ୍ଟାଚ୍ୟୁଟେ କରାଯାଇଥା, ଗୋଟେ ସଂଗ୍ରହାଳୟଟେ କରାଯାଇଥା, ତାଙ୍କର ସବୁ ଅବଦାନକେ ଯଦି ପୁନରୁଦ୍ଧାର କରାଯାଇଥା ତାହେଲେ ଆମେ ଆଉ ଟିକେ ଖୁସି ହେଇପାରୁ ଆଉ ସମସ୍ତେ ତାଙ୍କର କଳା ସଂସ୍କୃତିକେ ଭଲ ଭାବରେ ଜାଣିପାରତେ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଗୋଟେ ଏନ୍ତା ବ୍ୟକ୍ତିତ୍ୱ ଥିଲେ ଯିଏକି ପୋଷ୍ଟକାର୍ଡ଼ ଧରିକରି ଶବ୍ଦ ଭିକ୍ଷା କରୁଥିଲେ, ଗାଁ ଗାଁ ଯାଇକରି ଭାଷା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କେନ୍ତା ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇପାରବା ସେ ଉଦ୍ଦେଶ୍ୟ ସେ ଲାଗିଥିଲେ, ଅଭିଧାନ ଲାଗି ଲାଗିଥିଲେ। ତେଣୁ ତାଙ୍କର ଯଦି ଲେଖନୀ ଅଛେ ତାକେ ଉଦ୍ଧାର କରାଯାଇପାରବା ଏବଂ ସଂଗ୍ରହାଳୟରେ ରଖାଯାଇପାରବା ତାହେଲେ ଏଇଟା ଗୋଟେ ସରକାର ତରଫରୁ ବହୁତ ବଡ଼ ଟ୍ରିବ୍ୟୁଟ୍ ହେଇପାରବା। ତାର୍ ସାଙ୍ଗେ ଯଦି ସରକାର ଚାହିଁବେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସୁବର୍ଣ୍ଣପୁର ଜିଲ୍ଲାରେ ତାଙ୍କର ଜନ୍ମ ଜାଗାରେ ଯଦି କରାଯାଇପାରବା ତାହେଲେ ଜିଲ୍ଲାବାସୀ ତରଫରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରମୁ। ଶ୍ରୀ ବହିଦାର ସାହିତ୍ୟ ସଂସ୍କୃତିକେ ବହୁତ ଭଲ ପାଉଥିଲେ, ନିଜର ଆଞ୍ଚଳିକ ଭାଷାକେ ଉପର ତକ ପହଞ୍ଚାବା ଲାଗି ଚେଷ୍ଟା କରିକିନା ସଫଲ ହେଇଥିବାର ମହାମାୟୀଙ୍କର ଜନ୍ମଦିନକେ ସରକାର ଆଡ଼ୁ ଭିଲ ମନାବାକେ ଦାବି ହେଇଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।